ଶୁଭ ସକାଳ। ନବମ ଶ୍ରେଣୀ ସାହିତ୍ୟ କଳାଂଶକୁ ପିଲାମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଏଇ ନବମ ଶ୍ରେଣୀ ସାହିତ୍ୟର ପଦ୍ମ ବିଷୟକୁ ଅଧ୍ୟୟନ କରିସାରିଛେ। ଏଇ ପଦ୍ମ ବିଷୟର ତ ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ପଦ୍ମ କିଭଳି ଭାବରେ ହସ ହସ ବଦନରେ ସୂର୍ଯ୍ୟଙ୍କୁ ଅନାଇ ରହିଛି ଏବଂ ସୂର୍ଯ୍ୟ ତାର ଜ୍ୟୋତିର କିରଣ, ଜ୍ୟୋତି ବା କିରଣ ଉଜ୍ଜ୍ୱଳତା ଆଲୋକ ସେ ପଦ୍ମ ଉପରେ ଢାଳି ଦେଇଛି। ଫଳରେ ପଦ୍ମ କ'ଣ କରିଛି ନା ସୂର୍ଯ୍ୟଙ୍କର କିରଣ, ତେଜସ୍ୱୀ କିରଣ ପାଇବା ପରେ ସେ ବିକଶିତ ହୋଇଛି ଏବଂ ସମସ୍ତଙ୍କ ତାର ବିକଶିତ ହେବାର ଦୃଶ୍ୟକୁ ଦେଖି ସମସ୍ତଙ୍କ ମନରେ ଆନନ୍ଦ ପରିସ୍ଫୁଟନ ହୋଇଛି। ତ ବର୍ତ୍ତମାନ ଆମେ ଚତୁର୍ଥ ପଦକୁ ଯିବା। ୟା ପୂର୍ବରୁ ମୁଁ କହି ରଖିଥିଲି ଯେ ଏଇ ଗୀତଟି ଆମର କଳହଂସ କେଦାରରେ ରଚିତ ହୋଇଛି, ଯାହାକି ଆମର ଚାରିପାଦ ବିଶିଷ୍ଟ। ତେବେ ଗୀତଟିକି ଆବୃତ୍ତି କରିବା। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି। ଆହା କି ଦିବ୍ୟ ଶିରୀ ତହିଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ମକରନ୍ଦ ଅମୃତ ହୃଦେ ତୋହର, ତହୁ ସ୍ଫୁରଇ ବାସ କି ମନୋହର। ସେ ମଧୁପ ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣେ କେଡ଼େ ଶୀତଳ। ଶ୍ଵେତ ଲୋହିତ ଗଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ହେଲେ ଆଜି ଆମେ ଏଇ ତିନି ପଦ ଦେଖିବା। କ'ଣ କବି ଏଠି କହୁଛନ୍ତି ଯେ ପିଉ ତୁକି ଆନନ୍ଦେ ପୀୟୂଷ ସରି। ବର୍ତ୍ତମାନ ଆମେ ପଦ୍ମ କବିତାର ଯୋଉ ଅବଶିଷ୍ଟ ଅଂଶ, ସେଥିରେ ଆମର କ'ଣ ଅଛି? ତ କିଭଳି ଭାବରେ ପଦ୍ମ ସୂର୍ଯ୍ୟଙ୍କ ଠାରୁ ଶୁଭ୍ର ଜ୍ୟୋତି ଗ୍ରହଣ କରି ସେ ଆଧ୍ୟାତ୍ମିକ ଭାବଧାରା ସହିତ ନିଜକୁ ଅନୁପ୍ରାଣିତ କରି ଦିବ୍ୟାନୁରୂପକ ଦର୍ଶନ ସ୍ୱରୂପ ଭାବରେ ବିହ୍ୱଳିତ ହୋଇସାରିଛି। ତ ତେବେ ଏହି ପଦ୍ମ ଯୋଗୁଁ ଆମେ ସୃଷ୍ଟିର ଏକ ମଞ୍ଜୁଳ ପରିବେଶକୁ ମଧ୍ୟ ଦେଖିବାକୁ ପାଉଛେ। ତ ତେବେ ଏଠାରେ କବି କହିଛନ୍ତି ଯେ ପିଉ ତୁକି ଆନନ୍ଦେ ପୀୟୂଷ ସରି। ପୀୟୂଷ କହିଲେ ଅମୃତ, ପୀୟୂଷ କହିଲେ ଅମୃତ। ତ ଆତ୍ମହର ପଦ୍ମକୁ କହିଛନ୍ତି ଯେ ତୁ ଆତ୍ମହରା ହୋଇ ସୂର୍ଯ୍ୟଙ୍କର ସଳଖ ତେଜସ୍ୱୀ ରଶ୍ମିକୁ ଆନନ୍ଦର ସହିତ ପାନ କରିଯାଉଛୁ। ଏ ସତେ ଏଇ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟଙ୍କର ଶୁଭ୍ର ଜ୍ୟୋତିର ଉଜ୍ଜ୍ୱଳତା କିରଣକୁ, କିରଣ ଯେତେବେଳେ ଆଲୋକର ରଶ୍ମି ପଦ୍ମଫୁଲ ପ୍ରାପ୍ତ ହୋଇଛି, ତ ସେତେବେଳେ ସେ ଭକ୍ତି ଭାବର ସହିତ ସୂର୍ଯ୍ୟଙ୍କୁ ଅନାଇ ରହିଛି ଏବଂ ସେ ସେହି ସମୟରେ ସୂର୍ଯ୍ୟଙ୍କୁ ଯୋଉ ଅନାଇ ରହିଛି, ସେ ସେତେବେଳେ କ'ଣ କରିଛି ନା ସ୍ୱର୍ଗୀୟ ଆନନ୍ଦ ଲାଭ କରିଛି। ସେ ଶୁଭ୍ର ଜ୍ୟୋତି ଧାରା ଭକତି ଭକତି କରି। ରେ ପଦ୍ମ, ସୂର୍ଯ୍ୟଙ୍କର ସମସ୍ତ ସ୍ୱର୍ଗୀୟ ସମ୍ପଦ ତୁ ହିଁ ଏକାକୀ ଲାଭ କରୁଛୁ। ସମସ୍ତ ପ୍ରକାର ସୌନ୍ଦର୍ଯ୍ୟର ଅଧିକାରୀ ମଧ୍ୟ ତୁ ହୋଇଛୁ। ତ ଜୀବନରେ ସମସ୍ତ ଶକ୍ତିର ଶକ୍ତି ଏବଂ ଉତ୍ସର ଆନନ୍ଦର ମାଧୁର୍ଯ୍ୟତା ତୋହରି ମଧ୍ୟରେ ଭରି ରହିଛି। ଏହି କିରଣ ତୁ କେବଳ, ଏହି ସୁନ୍ଦରତା କେବଳ ତୁ କାହାଠୁ ପ୍ରାପ୍ତ ହୋଇଛୁ? ତୋର ପ୍ରିୟ ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟଙ୍କ କିରଣରୁ ପ୍ରାପ୍ତ ହୋଇଛୁ ବୋଲି କୁହାଯାଇଛି। ତ ତେଣେ କବି ପୁଣି କହିଲେ, ଆହା କି ଦିବ୍ୟ ଶିରୀ ତହୁଁ କି ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ରେ ଉତ୍ପଳ, ଏଠି ଉତ୍ପଳ ଆମେ ଆଉ ଗୋଟେ ପ୍ରତିଶବ୍ଦ ପାଇଲେ ପଦ୍ମର। ଉତ୍ପଳ କହିଲେ ଏଠି କିଏ? ଉତ୍ପଳ ହଉଛି ପଦ୍ମ ଫୁଲ। ରେ ଉତ୍ପଳ, ରେ ପଦ୍ମ, ତୋହର ପ୍ରଭୁ ହଉଛନ୍ତି ସୂର୍ଯ୍ୟ, ତୋର ପ୍ରଭୁ ହଉଛନ୍ତି ଏଇ ସକଳ ଶକ୍ତିର ଆଧାର। ତ ତାଙ୍କର ଅଶେଷ ତେଜସ୍ୱୀ କିରଣର ଅଧିକାରୀ ଯେ ଅଧିକାରୀ ଯେଉଁ ସୂର୍ଯ୍ୟ, ତାଙ୍କର ସମସ୍ତ ତେଜସ୍ୱୀ କିରଣକୁ, ଜ୍ୟୋତି କିରଣକୁ ତୁ ଲାଭ କରି ତୁ ମଧ୍ୟ ଅନନ୍ୟ ସୌନ୍ଦର୍ଯ୍ୟର ଅଧିକାରୀ ହୋଇପାରିଛୁ। ଅର୍ଥାତ୍ ତୋର ପ୍ରଭୁ ସୂର୍ଯ୍ୟ ଯେହେତୁ ତୋ ପାଖରେ ସମସ୍ତ ରଶ୍ମି ଢାଳି ଦେଇଛନ୍ତି, ତୁ ମଧ୍ୟ ସମସ୍ତ ସୁନ୍ଦରତା ଲାଭ କରିଛୁ। ତେଣୁ ତୁ ଧନ୍ୟ, ତୋର ପ୍ରଭୁ ମଧ୍ୟ ଧନ୍ୟ। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ତେଣୁକରି କବି କହିଛନ୍ତି ତୁ ଧନ୍ୟ ଏବଂ ତୋହର ପ୍ରଭୁ ମଧ୍ୟ ଧନ୍ୟ। ମକରନ୍ଦ ଅମୃତ ହୃଦେ ତୋହର ତହୁଁ ସ୍ଫୁରଇ ଭାସ ବାସ କିମନ ହର। ଏ ପଦ୍ମ, ତୋ ହୃଦୟରେ ମକରନ୍ଦ ରହିଛି, ଯାହାକୁ କୁହାଯାଏ ପୁଷ୍ପର ମଧୁ। ମକରନ୍ଦ କହିଲେ କଣ? ଯାହାକୁ ଆମେ କହୁଛେ ପୁଷ୍ପର ମଧୁ, ଯେଉଁ ମଧୁକୁ ପାନ କରିବା ପାଇଁ ସାଧାରଣତଃ କଣ ମଧୁପ ମାନେ, ଭଁଅର ମାନେ କଣ ପାଗଳ ପରି ହୋଇ ଉଠନ୍ତି। ସେଇ ମଧୁ ତୋହରି ଶରୀରରେ ଅବସ୍ଥାନ କରିଛି। ତେଣୁ ଯେଉଁ ମକରନ୍ଦ ତୋ ଶରୀରରେ ପ୍ରଭୁଙ୍କ ଦ୍ୱାରା ବିଦ୍ୟମାନ ହୋଇଛି, ତା ମଧ୍ୟରୁ ଅନନ୍ତ ବାସ ତହୁଁ ସ୍ଫୁରଇ ବାସ। ସେଇ ମକରନ୍ଦ ମଧ୍ୟରୁ ଅନନ୍ତ ବାସ, ଅନନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ମାଧୁର୍ଯ୍ୟପୂର୍ଣ୍ଣ ବାସ ଚତୁର୍ଦିଗକୁ ଚହଟି ଯାଉଛି। ଏହି ବାସ୍ନା କେବଳ ତତେ ନୁହେଁ ବା ମଧୁପମାନଙ୍କୁ ନୁହେଁ, ବିଶ୍ୱବାସୀଙ୍କୁ ଆମୋଦିତ କରୁଛି। ସେ ମଧୁ ପାନେ ମତ ମଧୁପ ଦଳ ସେ ସୌରଭ ପରାଣେ କେଡ଼େ ଶୀତଳ। ସେଇ ମଧୁପାନ କରିବା ନିମନ୍ତେ ସେଇ ମକରନ୍ଦର ମଧୁପକୁ, ମକରନ୍ଦକୁ ପାନ କରିବା ନିମନ୍ତେ, ତାର ରସକୁ ପାନ କରିବା ନିମନ୍ତେ କୋଉମାନେ? ମଧୁପ ଦଳ। ମଧୁପ ଦଳ କହିଲେ ଭଁଅର ମାନେ କଣ ହୁଅନ୍ତି? ମତ ହୋଇ ଉଠନ୍ତି। ମତ କହିଲେ ଏଠି କଣ ଅଛି? ମତ କହିଲେ ହେଲା ଆମର ପାଗଳ, ଯୋଉମାନେ କୌଣସି ଜିନିଷକୁ ଅତ୍ୟଧିକ ପରିମାଣରେ ଚାହିଁଥାନ୍ତି, ସେ ତାକୁ ଲାଭ କରିବା ପାଇଁ ଆଶାୟୀ ହୋଇ ପଡନ୍ତି। ତ ସେତେବେଳେ ସେମାନେ କଣ ହୁଅନ୍ତି? ପାଗଳ ସଦୃଶ ହେଇ ପଡନ୍ତି। ତ ଏଠି ମଧୁ, ସେ ମଧୁ ପାନେ ମତ ମଧୁପ ଦଳ, ସେଇ ମକରନ୍ଦର ମଧୁକୁ ପାନ କରିବା ନିମନ୍ତେ କୋଉମାନେ? ମଧୁପ ଦଳ। ଦଳ ଏଠି ବହୁବଚନାନ୍ତ ଶବ୍ଦ ଅଛି। ମଧୁପ ମାନେ ଅର୍ଥାତ୍ ଭଁଅର ମାନେ କଣ ପୁରା ପାଗଳ ପ୍ରାୟ ହୋଇ ଉଠନ୍ତି। ସେ ସୌରଭ ପରାଣେ କେଡ଼େ ଶୀତଳ। ତାର ଯେଉଁ ସୌରଭ, ତାର ଯେଉଁ ବାସ୍ନା, ସେ ଦିଗ ବିଦିଗ ଯେତେବେଳେ ଚହଟି ଯାଏ, ଦିଗ ବିଦିଗ ଯେତେବେଳେ ବିଚ୍ଛୁରିତ ଯାଏ, କେବଳ ମହୁମାଛିକୁ ନୁହେଁ, ଭଁଅରକୁ ନୁହେଁ, ଜୀବ ଜଗତକୁ ମଧ୍ୟ ସେ ପାଗଳ କରି ପକାଏ। ଏବଂ ତାର ସୌନ୍ଦର୍ଯ୍ୟ, ତାର ବାସ୍ନା, ତାର ସୌରଭରେ ଚାରିଆଡ଼ ଶୀତଳତା ଭରି ଯାଏ। ତାପରେ ଶ୍ୱେତ ଲୋହିତେ ଗଙ୍ଗା ତୋ ଶୁଭ୍ର ତନୁ ବାରେ ଦେଖିଲେ କେଭେ ନଜୀବ ମନୁ। କଣ ଏଠାରେ କଣ ବର୍ତ୍ତମାନ ତନୁ କଥା କୁହାଯାଇଛି। ତନୁ କହିଲେ କଣ? ଶରୀର, ଅଙ୍ଗ, ଅବୟବ। ଶ୍ୱେତ ଲୋହିତ ଗଙ୍ଗା ତୋ ଶୁଭ୍ର ତନୁ, ତନୁ କହିଲେ ଶରୀର। କଣ ଶ୍ୱେତ କହିଲେ ତାହେଲେ ପଦ୍ମର ଶାରୀରିକ ଗଠନ ବିଷୟରେ କୁହାଯାଇଛି। କଣ ଶାରୀରିକ ଗଠନ କେମିତି ହେଇଛି? ଶ୍ୱେତ ଲୋହିତ ଗଙ୍ଗା। ପଦ୍ମର ଶ୍ୱେତ କହିଲେ ଶୁଭ୍ର, ଲୋହିତ କହିଲେ ଈଷତ୍ ଲାଲ। ଏଇ ପଦ୍ମର ଶରୀର ଗଠନକୁ ନେଇ କଣ କହିଛନ୍ତି କବି? ଶ୍ୱେତବର୍ଣ୍ଣ ସହିତ ଈଷତ୍ ଲାଲ ବର୍ଣ୍ଣ ଯେତେବେଳେ ମିଶ୍ରିତ ହୋଇଛି, ସେଥିରେ ଯୋଉ ରଙ୍ଗ ଉଦ୍ଭବ ହଉଛି, ସେହି ରଙ୍ଗ ମଧ୍ୟ ଦେଇ, ଅର୍ଥାତ୍ ଈଷତ୍ ଲାଲ ଏବଂ ଶ୍ୱେତ, ଅର୍ଥାତ୍ ଶୁଭ୍ର ଏବଂ ଈଷତ୍ ଲାଲ ଦୁଇଟି ଯାକର ମିଶ୍ରଣରେ ଯୋଉ ରଙ୍ଗର ଉଦ୍ଭବ ହେଇଛି, ସେଇ ରଙ୍ଗ ଦ୍ୱାରା ତୋର ଏଇ ଶୁଭ୍ର ତନୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଏ। ତାହେଲେ ଯାହାକି ଏଇ ପଦ୍ମର ଶରୀର ଶ୍ୱେତ ଲୋହିତ ପୂର୍ଣ୍ଣ ଲାଲ ଏବଂ ଧଳା ମିଶ୍ରିତ ଶରୀର ଯୁକ୍ତ ତାର ଅଟେ। ତୋର ଏଇ ଶୁଭ୍ର ଉଜ୍ଜଳ ଶରୀରକୁ ଦେଖିଲେ ସମସ୍ତଙ୍କର ମନରେ ଆନନ୍ଦ ଭରି ଯାଏ। ସେ କେବେ ହେଲେ ଥରେ ତତେ ଯିଏ ଦେଖିଛି, ବାରେ ଦେଖିଲେ କେଭେ ନ ଯିବ ମନୁ। ତତେ ଯିଏ ଥରେ ଦର୍ଶନ କରିଛି, ଗୋଟିଏ ଥର ଦେଖିଲେ, ବାରେ ବାରେ ମାନେ ଗୋଟିଏ ଥର ଦେଖିଲେ କେଭେ ତା ମନରୁ ଯିବ ନାହିଁ। ଅର୍ଥାତ୍ ଯେମିତି ଆମେ କହୁଛେ, ଗୋଟେ ଜିନିଷକୁ ଦେଖିଲେ, ସୁନ୍ଦର ଜିନିଷକୁ ଦେଖିଲେ ଆମର କ'ଣ ହୁଏ? ବାରମ୍ବାର ଦେଖିବାକୁ ମନ ହୁଏ। ତ ଠିକ ସେଇଭଳି ତୋର ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଶ୍ୱେତ ଲୋହିତ ବର୍ଣ୍ଣର ସୌନ୍ଦର୍ଯ୍ୟପୂର୍ଣ୍ଣ ଶରୀରକୁ, ଆକୃଷ୍ଟପୂର୍ଣ୍ଣ ଶରୀରକୁ ଥରେ ଦେଖିଲେ କାହା ମନରୁ କେବେ ହେଲେ ଯିବ ନାହିଁ, ସେ ବାରମ୍ବାର ଦେଖିବାକୁ ମନେ କରିବ। ସେଥିପାଇଁ ରାଧାନାଥ ରାୟ କହିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ସୁନ୍ଦର ଜିନିଷକୁ ସବୁବେଳେ ସମସ୍ତେ ବାରମ୍ବାର ଦେଖିବାକୁ ଇଚ୍ଛା ପ୍ରକାଶ କରନ୍ତି। ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଏ ଜଗତ, ଏ ସଂସାର, ଏ ସୃଷ୍ଟି ସମସ୍ତ ଶୋଭା ସୌନ୍ଦର୍ଯ୍ୟର ଅଧିକାରୀ ହେଉଛୁ ତୁ। ତୋ ବିନା ଏ ଜଗତ, ଏ ସଂସାର, ଏ ସୃଷ୍ଟି ସୌନ୍ଦର୍ଯ୍ୟମୟ ହେବା ଅସମ୍ଭବ ହୋଇପଡ଼େ। ତେଣୁ ତୋ ପାଖରେ ଯେଉଁ ସୁନ୍ଦରତା ରହିଛି, ଯେଉଁ ସୁନ୍ଦରତା ଏ ବିଶ୍ୱ ପାଇଁ ତୁ ଭରି ଦେଇଛୁ, ତାହା ଅନ୍ୟ କାହା ପାଖରେ ଦେଖିବାକୁ ମିଳେ ନାହିଁ। ତେଣୁ ତୋର ସୌନ୍ଦର୍ଯ୍ୟତା ସମସ୍ତ ପ୍ରକାର ଉପମାର ଆବାସସ୍ଥଳୀ ହେଉଛି ତୋର ଶରୀର। ତେଣୁ ତୁ ଭକ୍ତମାନେ ତୋତେ ଦେଖିଲେ, ତୋର ସୌନ୍ଦର୍ଯ୍ୟକୁ ସେ ଅନୁଭବ କଲେ ସେମାନେ ମଧ୍ୟ ବିମୋହିତ ହେଇ ଯାଆନ୍ତି। ଭକତ ପ୍ରେମିକର ତୁହି ସମ୍ବଳ। କବି ଏଠି କହିଲେ, ତୁ ହଉଛୁ ସମସ୍ତ ଭକ୍ତ ପ୍ରେମିକ ମାନଙ୍କର ଏକମାତ୍ର ସମ୍ବଳ। ତତେ ଯୋଉମାନେ ଚାହାନ୍ତି ସେମାନେ ହଉଛନ୍ତି ତୋର ଭକ୍ତ। ସେଇମାନେ କେବଳ ତୋ ପାଇଁ ଉଦ୍ଦିଷ୍ଟ ଥାନ୍ତି ଏବଂ ତୁ ମଧ୍ୟ ତାଙ୍କ ପାଇଁ ଉଦ୍ଦିଷ୍ଟ ଥାଉ। ତ ସେଥିପାଇଁ କବି କହିଲେ, ଭକତ ପ୍ରେମିକର ତୁଇ ହିଁ ସମ୍ବଳ। ଏଠି ପ୍ରେମିକ ବୋଲି କାହାକୁ କୁହାଯାଇଛି? ତୋର ଯିଏ ଭକ୍ତ, ତତେ ଯିଏ ସବୁବେଳେ ଚାହିଁଛି, ତୁ ତାର, ସେ ତୋର ପ୍ରେମିକ ବୋଲି କବି ସମ୍ବୋଧନ କରି କହିଛନ୍ତି। ତୁ ହଉଛି ତାକ ତାହାରି ଏକମାତ୍ର ସମ୍ବଳ, ଯେତେବେଳେ କି ତୋର ରୂପ ସୌନ୍ଦର୍ଯ୍ୟକୁ ଦେଖିଲେ ସମସ୍ତଙ୍କ ମନରେ ଆନନ୍ଦ ଭରି ଯାଏ। ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତୋ ଅନ୍ତରେ ରେତାମ ରସ। ନୋହିଲେ କାହୁଁ ତୋର ଦର୍ଶନ ମନ, ବିମଳ ପ୍ରେମ ରସେ ହୁଏ ମଗନ। ପୁଣି କଣ, ଏଇ ଯୋଉ ପଦ ବର୍ତ୍ତମାନ ଆସିଲା, ଏଇ ପଦରେ ଆମର କଣ? ଭକ୍ତି ରସ, କରୁଣା ଭାବ, ଦୟାଦ୍ର ଭାବ, ପବିତ୍ରତା ଭାବ ମଧ୍ୟ ଉପଲବ୍ଧ ହୋଇଛି। ସ୍ନେହ କରୁଣା ଭକ୍ତି ପବିତ୍ର ଦଶ, ତୋର ଯୋଉ ହୃଦୟ, ତୋର ଯୋଉ ମନ, ତୋର ଅନ୍ତର ମଧ୍ୟରେ କଣ କଣ ଭାବ ରହିଛି? ସମସ୍ତଙ୍କ ପ୍ରତି ସ୍ନେହଦ୍ୟପନ୍ନ ଭାବ, ଦୟାଦ୍ରପୂର୍ଣ୍ଣ ଭାବ, ଆକୃଷ୍ଟ କରିବାର ଭାବ, ପବିତ୍ରତା ଭାବ, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଭାବ ତୋ ମଧ୍ୟରେ ପରିଲକ୍ଷିତ ହୋଇଛି। କେବଳ ତୋ ହୃଦୟ, ତୋ ଶରୀରରେ ନୁହେଁ, ତୋ ଅନ୍ତରରେ ମଧ୍ୟ ସମସ୍ତଙ୍କ ପାଇଁ ପୁରିଛି ରେ ତାମରସ। ଏଠି ତାମରସ ହଉଛି କଣ? ପଦ୍ମର ଆଉ ଗୋଟିଏ ପ୍ରତିଶବ୍ଦ। ତାହେଲେ ଆମେ ଏଠି କେତେ ଦେଖ, ତାମରସ ପାଇଲେ, ପୁଷ୍କର ପାଇଲେ, ଉତ୍ପଳ ପାଇଲେ, ନଳିନୀ ପାଇଲେ, ଆମେ କେତେ ଗୁଡ଼ିଏ ପଦ୍ମର ପ୍ରତିଶବ୍ଦ ଏଠି ଆମେ ପାଇପାରିଲେଣି। ରେ ତାମରସ, ରେ ପଦ୍ମ, ତୋର ଅନ୍ତର, ତୋର ହୃଦୟ, ତୋର ମନ ବର୍ତ୍ତମାନ କଣ? କରୁଣା, ସ୍ନେହ, ଭକ୍ତି, ପବିତ୍ରତାର ମଧ୍ୟରେ ସମସ୍ତ ଭକ୍ତମାନଙ୍କ ପାଇଁ ପୁରୀ ରହିଛି। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ଯଦି ତୋ ହୃଦୟ, ତୋର ଅନ୍ତର, ତୋର ମନ ଏ ପ୍ରକାର ପବିତ୍ରତା ରସ ମଧ୍ୟରେ ଭରି ରହିନଥାନ୍ତା, ଭରି ହୋଇପାରିନଥାନ୍ତା, ତେବେ ତୋତେ ଦର୍ଶନ କରିବା ପାଇଁ, ତୋତେ ଦେଖିବା ପାଇଁ ସ୍ୱଚ୍ଛ ପବିତ୍ର ଜ୍ୟୋତ୍ସ୍ନା ରୂପକ ଯୋଉ ବିମଳ କିରଣ ରୂପକ ପ୍ରେମ ରସ କାହାର, ଏଇ ଅର୍ଥାତ୍ ପବିତ୍ର ରୂପକ ପ୍ରେମ ରସ କଣ ହୁଏ? ତା ମାଧ୍ୟମରେ ସମସ୍ତେ ମଗ୍ନ ହେଇଯାଆନ୍ତି, ମଜି ଯାଆନ୍ତି। ଅର୍ଥାତ୍ ତତେ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ କଣ ହୁଏ? ପବିତ୍ରିତ ହୁଏ, ପରିଷ୍କୃତ ହୁଏ ଏବଂ ସ୍ୱଚ୍ଛ ନିର୍ମଳ ମଧ୍ୟ ହୁଏ। ତୋର ପ୍ରେମ ରସରେ, ତୋର ଆକୃଷ୍ଟରେ, ତୋର ଭାବନାରେ, ତୋର ପବିତ୍ରତା, ଭକ୍ତି, କରୁଣା ଭାବ ଦ୍ୱାରା ସମସ୍ତେ ତୋ ପ୍ରତି ଆକୃଷ୍ଟ ହୋଇଯାଆନ୍ତି। ବିମଳ ପ୍ରେମ ରସରେ, ନିର୍ମଳ ସ୍ୱଚ୍ଛ ପ୍ରେମ ରସରେ ସମସ୍ତେ ମଜି ଯାଆନ୍ତି, ମଗ୍ନ ହୁଅନ୍ତି। ତେବେ ପିଲାମାନେ, ଆଜି ଆମର ଏତିକି ଥାଉ। ତ ୟା ଭିତରୁ ଆମେ କେତେ ଗୁଡ଼ିଏ ପ୍ରତିଶବ୍ଦ ପାଇଛେ, ଗଦ୍ୟ ରୂପ ମଧ୍ୟ ପାଇଛେ, ତ ତାକୁ ଆମେ ଟିକେ ଦେଖିଦେବା। ଦେଖ, ଦେଲା ଭକତି। ଭକତିର ଗଦ୍ୟ ରୂପ କ'ଣ ହବ? ଭକ୍ତି। ତେବେ ସୌରଭ, ତ ଗଦ୍ୟ ରୂପ ସୌରଭ। ତ ଏମିତି ଆମେ ଆହୁରି କହିଲେ ପ୍ରତିଶବ୍ଦ କ'ଣ? ଉତ୍ପଳ ପାଇଲେ, ପୁଷ୍କର ପାଇଲେ, ତାମରସ ପାଇଲେ, ଏସବୁ କାହାର ପ୍ରତିଶବ୍ଦ ଅଛି? ଏସବୁ ପଦ୍ମର ପ୍ରତିଶବ୍ଦ ଅଛି। ତ ଏଥିରୁ ଆମେ ନିଜେ ପ୍ରଶ୍ନ, 10ଟି ପ୍ରଶ୍ନ, ସଂକ୍ଷିପ୍ତ ଏକ ପଦାତ୍ମକ ସଂକ୍ଷିପ୍ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ 10ଟି ଆମେ କରିବା। ଏବଂ ଯେହେତୁ ଆମର ଏଥିରେ ଶୂନ୍ୟସ୍ଥାନ ବର୍ତ୍ତମାନ ପଦ ପୂରଣରେ ପଡୁଛି, ଆକୁ ମଧ୍ୟ ଗୀତକୁ ଆମେ ଅଭ୍ୟାସ କରିବା। ଏଇ ସ୍ୱର ମାଧ୍ୟମରେ ଗୀତକୁ ଅଭ୍ୟାସ କଲେ ଆପଣମାନଙ୍କର ଶୀଘ୍ର ମନେ ରହିବ ଏବଂ ଆପଣମାନେ ଲେଖିବାରେ ସହଯୋଗ ଆପଣଙ୍କୁ ହବ।